କାହା ପାଇଁ ସେ କ'ଣ, କିନ୍ତୁ ଆମ ଖବର ପାଇଁ ସେ ଆମ ଲୋକ ଦେବପ୍ରସାଦ ଦାସ। ସାର୍ ପାହାଳ ରସଗୋଲା ଆମ ଖବର ତରଫରୁ ଗୋଟେ ନୂଆ କାର୍ଯ୍ୟକ୍ରମ ଆରମ୍ଭ ହେଉଛି ଆମ ଲୋକଙ୍କ ଖବର, ତ ଆମ ଲୋକଙ୍କ ପାଇଁ ଆମ ଖବର ତରଫରୁ ବିଶେଷ ଉପହାର ଥିଲା। କାଟିଦେଲେ ବାକି ସବୁ ଠିକ ଅଛି। ଜଣେ ଦକ୍ଷ ପ୍ରଶାସକ, ସୁସାହିତ୍ୟିକ, ସର୍ବୋପରି ଜଣେ ଖୋଲା ମଣିଷ ବଞ୍ଚିପାରିବନି ଯଦି କିଛି ନ ଲେଖିବ। ସଫଳ ବୋଲି ମୁଁ ନିଜକୁ ଭାବିଲି। ଅନେକ ସମୟରେ ଏମିତି ବି ହୁଏ ଯେ ଜଣେ ଲୋକ ତା ଜୀବନ କାଳ ଭିତରେ ସେ ସଫଳତା ବିଫଳତାର ମୂଲ୍ୟାୟନ କରିପାରେ। ସେ ଚାଲିଗଲା ପରେ ଆମେ ଚିନ୍ତା କରୁ ତା ବିଷୟ। ତାଙ୍କ ସହ ଖୋଲା କଥା ହେବା, କିଛି ସୁଖ କିଛି ଦୁଃଖ କୁହାଯାଇଛି, ଯୋଉଟା ଲିଖିତ ଭାବରେ ଯୋଉ ଇନଷ୍ଟ୍ରକ୍ସନ ଅଛି ତା ଭିତରେ କରିବା ଦରକାର। ମୁଁ ଗୋଟେ ଉଦାହରଣ ଦେଉଛି। ମୁଁ ଗୋଟେ ଜାଗାରେ ଭିଡ଼ିଓ ଥିଲି, ସେଠି କିଛି ଦେବା ପାଇଁ ଆସିଲା ଘର ଗରିବ ଲୋକମାନେ। କୋଉଠି ଥିଲେ ସାର୍? ମୁଁ ଥିଲି କଣ୍ଟାପଡ଼ା କଟକ। ପରିସ୍ଥିତିକୁ ଠିକ ଭାବରେ ସମ୍ଭାଳି ନେବେ, ଆମ ସବୁ ପରିସ୍ଥିତିରେ ଖୁସି ରହିବେ। ମୁଁ ଭଲରେ ଅଛି, ଆନନ୍ଦରେ ଅଛି। ମୁଁ ଯେତିକି ଜାଣିଲି ଆମ ଖବର ଯେଉଁଭଳି ଭାବରେ ଓଡ଼ିଶାର ସଂସ୍କୃତି, ଓଡ଼ିଶାର ପରମ୍ପରା, ଓଡ଼ିଶାର ଐତିହ୍ୟ, ମନ୍ଦିର, ତଥ୍ୟ, ପ୍ରସାଦ, ଉତ୍ସବ ଏମାନଙ୍କ ସମ୍ପର୍କରେ ଯେଉଁ ନେଉଛନ୍ତି ସବୁ ଏବଂ ଲୋକଙ୍କୁ ତଥ୍ୟ ଦେବା ପାଇଁ ଚାହୁଁଛନ୍ତି, ବହୁ ଲୋକଙ୍କୁ ଜଣାଇବା ପାଇଁ ଚାହୁଁଛନ୍ତି, ସେଟା ଗୋଟେ ବହୁତ ବଡ଼ କଥା। ଏବଂ ଏହି ଚ୍ୟାନେଲ୍ର ଉତ୍ତରୋତ୍ତର ଉନ୍ନତି ମୁଁ କାମନା କରୁଛି ଏବଂ ଅଧିକରୁ ଅଧିକ ଲୋକ ଏହାକୁ ଦେଖନ୍ତୁ, ଓଡ଼ିଶା ବିଷୟରେ ଜାଣନ୍ତୁ। ଖୁବ୍ ଶୀଘ୍ର ଆମେ ଭେଟିବା ଆମ ଲୋକଙ୍କ ଖବର କାର୍ଯ୍ୟକ୍ରମରେ ଶ୍ରୀଯୁକ୍ତ ଦେବପ୍ରସାଦ ଦାସ। ଆପଣଙ୍କ ପାଖକୁ ଯିବି, ଆପଣଙ୍କ ସାଙ୍ଗେ ଦେଖା ହେବ, ରଘୁବାବୁଙ୍କ ସାଙ୍ଗେ ଦେଖା ହେବ, ଅନ୍ୟାନ୍ୟ ସମସ୍ତ ଯେଉଁମାନେ ସହିତ ସାମିଲ ଅଛନ୍ତି ସମସ୍ତଙ୍କ ସହିତ ଦେଖା ହେବ। ଆମ ଖବର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆମ ଲୋକଙ୍କ ଖବରରେ ଖୁବ୍ ଶୀଘ୍ର ଆମେ ଭେଟିବା ଶ୍ରୀଯୁକ୍ତ ଦେବପ୍ରସାଦ ଦାସ।